ତମେ ଏମିତି କେମିତି କରିପାରିଲ? ମୁଁ କେତେ ତମକୁ ଭଲ ପାଉଥିଲି, ମୋ ଜୀବନ ଭାବୁଥିଲି, ଶେଷରେ ତମେ ଧୋକା ଦେଇଦେଲ ମୋତେ। କିନ୍ତୁ ସ୍ୱପ୍ନ ଦେଖିଥିଲି ତମକୁ ନେଇ ଘର ସଂସାର କରିବି, ଆମେ ଦୁଇ ଜଣ ଘର ସଂସାର କରିବୁ, ସବୁ ଚୁନା ଚୁନା କରିଦେଲ। ମୁଁ କ'ଣ କରିବି? ତମେ କେତେ ସ୍ୱପ୍ନ ଦେଖେଇଛ ମୋତେ, କେତେ ସ୍ୱପ୍ନ ଦେଖେଇଛ। ଆମେ ଦୁଇ ଜଣ ଏକା ସାଥିରେ ରହିବା, ଏକା ସହିତ ବଞ୍ଚିବା, ମଲେ ଏକା ସହିତ ବଞ୍ଚିବା। କେତେ ସ୍ୱପ୍ନ ଦେଖେଇଲ ତମେ, ଶେଷରେ ତମେ ମୋତେ ଛାଡ଼ି ଚାଲିଗଲ ମିନତି। ମୁଁ କ'ଣ କରିବି ଏବେ, ମୁଁ ନିଜେ ଜାଣୁନି। ତମେ କେମିତି କରିପାରିଲ ମିନତି? କେମିତି? କେତେ ଭଲ ପାଉଥିଲି ତମକୁ, ତମେ ମୋତେ ଛାଡ଼ିଗଲ।